ତମେ ମତେ ତମ ପାଖକୁ ନେଇ ଚାଲ ନିରୁପମା, ନେଇ ଚାଲ ତମ ପାଖକୁ ମତେ। ମୁଁ କିଏ ମୁଁ? ମୋ ପରିଚୟ କଣ? ମୋ ପ୍ରକୃତ ନାଁ କଣ? ତମ ନାଁ, ତମ ପରିଚୟ ସେଥିରୁ ମତେ ବଞ୍ଚିତ ରଖିଲ କଣ ପାଇଁ? ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଛୋଟିଆ ଛୁଆକୁ ଉଠେଇ ଆଣିଲି। ଦୈବ ଶୈଳାନୀ ଛୁଆଟା ମରିଗଲା। ଦୋକାନୀ ଘରେ ପହଞ୍ଚି ଦେଖେ ତ ମୋ ମା ମରିକି ପଡ଼ିଛି। କ୍ଷୀର ଖାଇବା ପାଇଁ ଜୋରରେ କାନ୍ଦୁଥାଉ। ଛୁଆର କାନ୍ଦ ମୁଁ ଶୋଇପାରିବିନି। ସେଇ କଳା ଛୁଆର ବୋଝଇ ବାପ ଛାତିକି ଦୋହରେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ହାତରେ ତତେ ଦେଇ ଦେଇ ମୁଁ ଜେଲ୍ ଚାଲିଗଲି। ଗୋଟେ ବାପାର ମନ ଏମିତି କେମିତି କଲା? ନିଜ ଝିଅକୁ ଆଉ କାହାକୁ ଦେଲା ବେଳେ ତା ଛାତିଟା ଫାଟିଗଲାନି କେମିତି? ଯାଇଥିଲି ପୁରୁଣା ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ପରି ସବିଷ ରହିଛି। ଗୋଟେ ବାପାର ଖୁସି ତ ସେତିକିରେ ଥାଏ। କେବେ କାହାକୁ କହିବୁନି କଥା ବୋଲି। ତ ମା ଜେଜେ ମାର ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ବୁଧକୁ ଆଉ ପାଖରେ ରଖିବୁନି, କାହାକୁ ବି ଦେଖେଇବୁନି। ପାରିବୁ ତ କୋଉ ନଦୀ ପାଣିରେ ବସେଇ ଦବୁ। ଆମ ବାପ ଝିଅଙ୍କର ସବୁ ଅତୀତ ସବୁଦିନ ପାଇଁ ସେଇ ନଈ ପାଣିରେ ଭାସି ଯିବ। ମୁଁ କେତେ ବଡ ଅଭାଗିନୀ ଝିଅ। ମୋ ବାପା ମୋ ସାମ୍ନାରେ ଥିବେ, ମୁଁ ପରିଚୟ ଦେଇପାରିବିନି। ମୋ ବାପା ବୋଲି ମୁଁ କହିପାରିବିନି। ଏଇଟା ତ ସେଇ କାଳିଆର ଇଚ୍ଛା। ଗୋଟେ କଥା କହିବି, ରଖିବୁ? ଡାକିଲୁ ବାବା ବୋଲି ଡାକିଲୁ। ଡାକେ ବାବା ଡାକରେ ଏ ବାବା ଭୂଇଆଟା ସାର୍ଥକ ହେଇଯାଉ। ଏ ବାବାର ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ଆଉ ଡାକୁନୁ, ଡାକିବୁନି? ଅପରାଧୀ ବୋଲି ଏବେ ବି ଘୃଣା କରୁଛୁ। ଡାକିବୁନି ମତେ? ଡାକିବୁନି ବାବା ବୋଲି? জীবনটা কিছু
ବାହା